ସୋମଲିଙ୍ଗମ୍ ନରୋ ଦୃଷ୍ଟ୍ୱା ସର୍ବ ପାପୈଃ ପ୍ରମୁଚ୍ୟତେ, ଲଭତେ ଫଳଂ ମନବାଞ୍ଛିତಂ ମୃତଃ ସମାଶ୍ରୟେତ୍। ଅର୍ଥାତ୍ ସୋମନାଥ ଲିଙ୍ଗଙ୍କୁ ଦର୍ଶନ କଲେ ଜଣେ ସମସ୍ତ ପାପରୁ ମୁକ୍ତ ହୁଏ, ତା ସହ ମନବାଞ୍ଛିତ ଫଳ ପାଏ ଏବଂ ଦେହତ୍ୟାଗ ପରେ ମୋକ୍ଷକୁ ପ୍ରାପ୍ତ କରେ। ଏହା କେବଳ ଏକ ମନ୍ଦିର ନୁହେଁ, ଭାରତ ମାତାର କୋଟି କୋଟି ସନ୍ତାନଙ୍କର ସ୍ୱାଭିମାନ, ଯାହା ହେଉଛି ଶ୍ରୀ ସୋମନାଥ ମହାଦେବଙ୍କ ପବିତ୍ର ଭୂମି। ହଜାର ହଜାର ବର୍ଷ ଧରି ଧର୍ମ ଓ ଆଧ୍ୟାତ୍ମିକତାର ଛାଇ ତଳେ ଅଗଣିତ ଶ୍ରଦ୍ଧାଳୁ ମହାଦେବଙ୍କ ସାନ୍ନିଧ୍ୟ ଲାଭ କରି ଆସୁଛନ୍ତି। କିନ୍ତୁ କାଳଚକ୍ରରେ ସେହି ତାରିଖ ଗୁଡ଼ିକ ମଧ୍ୟ ଲିପିବଦ୍ଧ ହୋଇ ରହିଛି, ଯେତେବେଳେ ଏହି ପବିତ୍ର ତୀର୍ଥକୁ ଧ୍ୱଂସ କରିବା ପାଇଁ 1026 ମସିହାରୁ ଇସଲାମିକ କଟ୍ଟରପନ୍ଥୀମାନେ ବାରମ୍ବାର ଷଡ଼ଯନ୍ତ୍ର କଲେ, ଆକ୍ରମଣ କଲେ। କିନ୍ତୁ ଆଜି ସେଇ ସନାତନୀ ଆସ୍ଥା ପୁଣି ଗର୍ଜନ କରି ଫେରିଛି ସୋମନାଥ ସ୍ୱାଭିମାନ ପର୍ବ ରୂପେ। ଏଠାରେ 72 ଘଣ୍ଟାର ଅଖଣ୍ଡ ଓମ୍କାର ସହିତ ଆଧ୍ୟାତ୍ମିକ ସଙ୍ଗୀତର ଧାରା ବହିବ ଏବଂ ଆକାଶରେ ଡ୍ରୋନ୍ ଶୋ ମାଧ୍ୟମରେ ଶ୍ରୀ ସୋମନାଥଙ୍କ ଆଦି ଅନନ୍ତ ମହାଗାଥା ପୁନଃ ଜୀବନ୍ତ ହୋଇ ଉଠିବ। ଆସନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସୋମନାଥଙ୍କ ସାଂସ୍କୃତିକ ଯାତ୍ରାରେ ସାମିଲ ହୋଇ ମହାଦେବଙ୍କ ଅନନ୍ତ ଗୌରବର ସାକ୍ଷୀ ହୁଅନ୍ତୁ। ନମଃ ପାର୍ବତୀ ପତୟେ, ହର ହର ମହାଦେବ।